আলিশা তুমি আও এক দুনিয়ারে হজি গল না কোন? হও দয় তোমার ঠারু দূরে রহি মো জমা রহি পারুনি আমি যত শীঘ্র হব বা হেই ଯିବା। নাই আলিশা ମୁଁ କିନ୍ତୁ ତୁମକୁ ଏତେ ଶୀଘ୍ର ବାହା ହେଇ ପାରିବିନି। କାହିଁକି ଉଦୟ କାହିଁକି ବାହା ହେଇ ପାରିବନି? କାହିଁକି ନା ମୋ ବଡ ଭାଇ ବାଣ ହବ ଯାଏ ମୁଁ କେବେ ତୁମକୁ ବାହା ହେଇ ପାରିବିନି। କିନ୍ତୁ ଉଦୟ ମୁଁ ଏତେ ଦିନ ଜଗି ପାରିବିନି। ଆରେ ଏଇଟା ଗୋଟେ କଥା, ମୁଁ ବି ଭାବୁଛି ଏଇ ମାସେ ଭିତରେ ବଡ ଭାଇଙ୍କ ବାହାଘର ହବ, ତାପରେ ତ ଆମ ନମ୍ବର ଆଉ। ଉଦୟ ତମ ବଡ ଭାଇ କେବେ ବାହା ନ ହୁଅନ୍ତି ତାହେଲେ? ଆରେ ବାବା ପ୍ରେମ କରୁଛ ହେଲେ ଏତିକି ତ୍ୟାଗ କରି ପାରିବନି? ତମର ତମର ସବୁ କଥା ତ ମାନିବାକୁ ପଡିବ ନା। ହଉ ତାହେଲେ ମୁଁ ଆସୁଛି। ଆସିବ ନା? ସତରେ ଆସିବ? ଆରେ ଆସିବୁ ହଁ। ତାହେଲେ ମୁଁ ତାକୁ ସତ ସତିକା ଭଲ ପାଉଛି, କିନ୍ତୁ ନା ଏ ଉଦୟ ପାଖରେ ମୁଁ ଭଲ ପାଇବାର ଏକ୍ଟିଂ କରୁଛି। ସଦରେ ଆଲିସା ତ ଏକ୍ଟିଂ ଦେଖି ପୁରା ପୁରା ବିଦାୟ ଗିଲ ତତେ ତ ମାନିବାକୁ ପଡିବ। ଖାଲି ସେତିକି ନୁହେଁ ଜିଜୁ, ସିଏ ମତେ ବାହା ହବାକୁ କଥା ବି ଦେଇ ସାରିଛି। ଆଲିସା ଆରେ ତୁ ଯେତେ ସେ ପାରୁଛୁ ସେ ଉଦୟଟାକୁ ବାହା ହେଇଯା, ତାପରେ ତ ଖେଳିବ ମୋର ଦ୍ୱିତୀୟ ଇନିଂସ। ଜିଜୁ ଏଥିରେ ମୋର ଫାଇଦା କଣ? জি আলিসা তোর ফায়দা আছে, তো খালি সেখানে বই সারা পরে দেখিব এ কোটিপতি ভঙ্গার তো একমাত্র উত্তরাধিকারী হব, আলো লক্ষ লক্ষ টঙ্কার তো মালিকিয়ারি হব। যেতবে এথিরে তো তো এক্টিং করিবাকু হব। কিন্তু জিজু ମୁଁ ତ ବାହା ହେଇଛି, ସେ ଅନ୍ଧର ଅବସ୍ଥା କଣ ହବ ଯେ? এই শোন ভাই, সেইটা হচ্ছে পুরাই অন্ধ। অধৈর্য যে ভালো ଥିଲେ তবে সে অন্ধ হয়ে সারিছি, তো লাইফটাও তো বেকার করতো না কর। যেমিতি হও আলিসা তোতে উদয়কে বাহাবাকু হবলো আলিসা, তো লাইফ তো এনজয় কর। হ্যালো মଣିଷ ଯଦି ପାଇବାକୁ ହେଲେ କିଛି ହରେଇବାକୁ ତ ପଡେ, ତେଣୁ ଉଦୟକୁ ହିଁ ତତେ ବାହାବାକୁ ହବ। ଜିଜୁ ଏ ଜିଜୁ ତମେ ଯେମିତି କରିବ ମୁଁ ସେମିତି କରିବି ଜିଜୁ, ଉଦୟକୁ ବାହା ହେବି। এই আলিসা তুই খালি মোরি কথা মারি মোরি কথারে কাম কর, ମୋ ଇଚ୍ଛାରେ କାମ କଲେ ଦେଖିବୁ ଉଦୟ তো ବାହା ସାରିଲା ପରେ এই ସର ସାର ସମସ୍ତେ କହିବେ ବାହ କିଆ କର ଦିଆ ରେ ଲାଲା। ଆଜ୍ଞା ଏ ଅସମୟ ଡାକିଲେ ଯେ କଣ କିଛି କାମ ଅଛି କି? ଆଉ 4 ଦିନ ପରେ ଅରୁଣାଚଳରୁ ଘରକୁ ଆସିବ। ସେ ଘରେ ପହଞ୍ଚିବା ମାତ୍ରେ ସେଇ ଆଦିବାସୀ ଝିଅକୁ ଖୋଜିବ, ଆଉ ତାକୁ ବାହା ହବା ପାଇଁ ସେ ଘରକୁ ଆଣିବ। ସେତେବେଳେ ଆପଣଙ୍କ ଇଜ୍ଜତ ଦାଣ୍ଡରେ ବଢି ଆଟରେ ଉଡୁଥିବ ଆଜ୍ଞା, ପାରିବେନି ଆଜ୍ଞା, ମୁଣ୍ଡ ଟେକି ପଦାକୁ ବାହାରି ପାରିବେନି। ନା ମୁଁ କେବେ ତା ହବାକୁ ଦେବିନି। ଅରୁଣ ଘରକୁ ଆସିବା ପୂର୍ବରୁ ସେଇ ଆଦିବାସୀ ବାପ ଝିଅ ଦିଟାକୁ ଗାଁରୁ ତୋଡ଼ିଦେବୁ, ଯେମିତିକି ସେମାନେ ବହୁତ ଦୂରକୁ ଚାଲି ଯାଆନ୍ତି। କିନ୍ତୁ ଆଜ୍ଞା ଏଇଟା କଣ ସମ୍ଭବ? କାହିଁକି ଅସମ୍ଭବ? ଗାଁ ଲୋକକୁ ହାତ କରି ସେଇ ବାପ ଝିଅ ଦିଟାକୁ ଗାଁରୁ ତୋଡ଼ିଦେବୁ, ସେଥିପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ହଉ ଆଜ୍ଞା ଆପଣ ଯଦି ଟଙ୍କା ଦେବେ ତାହେଲେ ମୁଁ ଚେଷ୍ଟା କରିବି ଆଉ। ହଉ ଆଜ୍ଞା ମୁଁ ଯାଉଛି, ବହୁତ ଜାଳ ହେଲାଣି। ନମସ୍କାର ଆଜ୍ଞା। ଝିଅ ଠିକ କରିବାକୁ ହବ, ହେଲେ ଏମିତି ଗୋଟେ ଝିଅ ମୁଁ ଭାଇବି କୋଉଠୁ? କଣ ହେଇଛି ବାବୁ, ଆପଣ ଟେନସନ ଥିଲା ଜଣା ପଡୁଛନ୍ତି, କଣ ହେଇଛି ଆପଣଙ୍କର? ହଁ ମୁଁ ବ୍ୟସ୍ତ ଅଛି, ଅରୁଣର ବାହାଘର କରିବା ପାଇଁ ଗୋଟିଏ ଭଲ ଝିଅ ଖୋଜୁଛି। ଅରୁଣର ବାହାଘର? ଅରୁଣ ତ ସେଇ ଆଦିବାସୀ ଝିଅକୁ ଭଲ ପାଉଛି, ଆଉ ସେ ଆଦିବାସୀ ଝିଅକୁ ସେ ବାହା ହବ? ହଁ ସେ କେମିତି ସେ ଝିଅକୁ ବାହା ହବନି ତାର ବ୍ୟବସ୍ଥା ମୁଁ କରିସାରିଛି। ଭଲ ଝିଅ ମିଳିଲେ ହେଲା। এইটা হচ্ছে আমার ভাই সম্পূর্ণ সুযোগ। যদি আলিশাকে এখানে ফেস করতে দেখে কেମିତି ହୁଅନ୍ତା, ସାନ ଭାଇକୁ ବାହା ହେଇଥାନ୍ତା, ବଡ଼ ଭାଇକୁ ବାହା ହେଲେ ତ
ବଢିଆ ହବ। ନାଇଁ ବାବୁ କିଛି ଭାବୁନି, ଭାବୁଥିଲି ମୋ ପାଖରେ ସେମିତି ଗୋଟେ ପ୍ରସ୍ତାବ ଅଛି ବାବୁ। ଏ କିଏ ସେ ଝିଅ? ଝିଅଟା ଉଚ୍ଚ ଖାତାର, ଏବେ ବି ଲଣ୍ଡନରେ ପାଠ ପଢି ଗାଁକୁ ଫେରିଛି। ବାପା ବାପା ଏବେ ବି ଲଣ୍ଡନରେ ରହୁଛନ୍ତି। ସେ ଝିଅଟା ଆପଣ ଘର ପାଇଁ ଫିଟ୍ ହବ ବାବୁ। ଏତେ ସୁନ୍ଦର ଝିଅ ଆପଣ ଖୋଜିଲେ ବି ପାଇବେନି। ତା ଛଡ଼ା ଝିଅର ମନ ଭଲ ସବୁ ଭଲ। ତେଣୁ ଆପଣ ଯଦି ଚାହିଁବେ ତାହେଲେ ମୁଁ ଆପଣଙ୍କୁ ତା ଘରକୁ ଡାକିକି ନେବି। ହେଲା ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତୁ ଯାହା ହିଁ କରିଥିବୁ ମୋ ଏଇ ଭଲ ପାଇଁ ହିଁ କରିଥିବୁ। ବାବୁ ଆପଣ ଖାଲି ମୋ ଉପରେ ବିଶ୍ୱାସ ରଖନ୍ତୁ, ବାକି କଥା ମୁଁ ସମ୍ଭାଳି ନେବି। ଏବେ ଚାଲନ୍ତୁ। ହେଲା ତାହେଲେ ଡେରି କାହିଁକି? ଆରେ ଚାଲ ଯେତେ ଶୀଘ୍ର ହବ ବାହାଘର